ପତଳା ସୂତାଟା ଥିଲା ଆସିଛନ୍ତି ଗାଧୋଇ ନେଇ ଜୋରେ ଅଧିକ ପକୋଡ଼ା ଖାଇଦେଲ ଧରିକି ଛିଡ଼ା ହେଇଥିଲା ଛାଡ଼ ତମେ ପାରୁନ ଗାଇଜ୍ ସକାଳ ପୁରା ମାମୁନିର ପୁରା କପି ଜେରସ୍ କପି ଅଛି ନା ଇଏ ଦେଖ ପୁରା ଚିଡ଼ି ଅଛି ମାମା ସେ ହାଏ ମାମା ସେ ହାଏ ହାଏ ବୋଲୁ ହାଏ ବୋଲୁ ସନ୍ଡେ ଦିନ କମ୍ପାନୀ ଅର୍ଡ଼ର କାଲି ନଥିବ ମାନେ ଆଜି ନଥିବ ଆସିବ ନା ବାହାରେ ଅଛି ଛୁଟି ବାହାରି ପାରିନଥିବ କାଲି ଆଇଦ ନହେଲେ କାଲି ଥିବ ସବୁ ମଣ୍ଡିରେ ଥିବ ଅର୍ଡ଼ର ସେ କହିପାରିବ ସବୁ ମିଛ ଛୁଟି ମିଳୁନଥିବ ଏଠି ସାଇଡ୍ରେ ମୁଁ ଦେଖିବା ଖାଲି ଫଟୋ ଗୋଟେ ଉଠେଇବା ୟାର ସବୁ ହଁ ଜଣାପଡ଼ୁଛି ୱାଟରଫଲ ଆଉ ନଦ କେନାଲ ହେ କଲେଜ ଗେଟ୍ ଟୁଗେଦର୍ରେ ହଜବେଣ୍ଡ ତକ ଯତ ହାନ୍ତେ ପୁରା ଦାଁରେ ଦାଁରେ ବ୍ୟସ୍ତ ମେଳା
দেখ সে অঙ্কল যাওছন্তে ফোনটা কথা আছন্তে জি এবার আসিছি আমার এচুডি অত ইয়ে সর সর।